ଆମେ ଏବେ ଯଦି ବି ସେଠିକି ଯିବୁ, ଆମକୁ ମାରିଦେବ ସେ। ଜୀବନ ପ୍ରତି ବିପଦ ଭାବୁଛନ୍ତି? ହଁ, ମାରିଦେବ ଆମକୁ, ମା ଝିଅକୁ ବଞ୍ଚେଇବାକୁ ଦେବନି। ମୁଁ ରେଣ୍ଟାଲ କଲୋନୀର ବାସିନ୍ଦା। ମୋ ହଜବେଣ୍ଡ ଜଣେ, ମୋ ସ୍ୱାମୀ ସରକାରୀ କର୍ମଚାରୀ। ଆଚ୍ଛା, କ'ଣ ହେଇଛି? ଆପଣ ମହିଳା ଥାନାର ଦ୍ୱାରସ୍ଥ ହେଇଛନ୍ତି? ଆମକୁ ଏମିତି ବାଡ଼େଇକି ଆମ ମା ଝିଅକୁ ରାତି ଅଧରେ ବାହାର କରିଦେଇଛନ୍ତି। ବାହାର କଲା ପରେ ଆମେ ଜଣେ ଏମିତି ପଡ଼ୋଶୀ ଘରେ ଆଶ୍ରୟ ନେଇଥିଲୁ। ତାଙ୍କ ଘରେ ବି ଆମକୁ ରଖେଇ ଦେଲେନି, ଏମିତି ବାରମ୍ବାର ହଇରାଣ କଲେ ବୋଲି ଆମେ ସେଠୁ ବାହାରି ପଳେଇ ଆସିଲୁ। ରେଲୱେ ଷ୍ଟେସନରେ ଆଜି ପର୍ଯ୍ୟନ୍ତ ଥିଲୁ, କିଛି ବି ଆଣିନୁ, ଗୋଟେ ଡ୍ରେସ୍ ପିନ୍ଧିକି ଆସିଛୁ। ହେଲା ଜବରଦସ୍ତ ଆମକୁ ବାହାର କରିଦେଇଛନ୍ତି। ମୁଁ ସେ ପଡ଼ିଶା ଘର ସାଙ୍ଗେ କଥା ହେଉଥିଲି, ମୋତେ ଭିଡ଼ିକି ବାହାର କରିଛନ୍ତି। ଆପଣଙ୍କର କେତେ ବର୍ଷ ହେଲାଣି ବାହାଘର? 25 ବର୍ଷ ହେଲାଣି। ଏମିତି କେତେ ବର୍ଷ ହେଲାଣି ସେ ଟର୍ଚର? ହଁ, ହେଲାଣି 20 ବର୍ଷ ପାଖାପାଖି ହେଇଗଲାଣି ମୋତେ ଏମିତି କରୁଛନ୍ତି। ଆପଣ ଆଗରୁ କେବେ ପୋଲିସର? ନାଇଁ, ମୁଁ କହିଲି ଚେଞ୍ଜ ହେଇଯିବେ ସେ ଲୋକ, ହଁ ତାଙ୍କୁ ଟାଇମ୍ ଦେବା। ମୋର ଭୁଲ ରହିପାରୁଥାଏ, ମୁଁ ଭାବିଲି ମୋର ଯେ ଭୁଲ ପାଇଁ ବୋଧେ ସେ ଏମିତି ହେଉଛନ୍ତି। ମୁଁ ସେଇ ଯୋଗୁଁ ଚୁପ୍ ଥିଲି। ତାପରେ ଅତ୍ୟଧିକ ହେଲା ପରେ ମୋର ଭାଇ ହେରିକାଙ୍କୁ ମୁଁ ସମସ୍ତଙ୍କୁ ଇନଫର୍ମ କଲି। ଭାଇମାନେ ସବୁ ଗଲେ, ବୁଝାବୁଝି କଲା ପରେ ବି ସେ କିଛି ସୁଧୁରିଲେ ହିଁ ନାହିଁ। ଏଇଥରିକ ଯେଉଁଟାକି ମୁଁ ଆଉ ସହିପାରିଲିନି, ବାଧ୍ୟରେ ମୋ ଝିଅକୁ ଧରି ମୁଁ ଘରୁ ବାହାରିକି ପଳେଇ ଆସିଲି। କ'ଣ ହେଲା ଯୋଉଟାକି? ମୁଁ ସେ ପଡ଼ିଶା ଘର ସାଙ୍ଗେ ଲାଇନ୍ ନାହିଁ ବୋଲି ମୋତେ ପଚାରିଲେ। ମୁଁ ନାଇଟ୍ ପିନ୍ଧିକି କଥା ହେଉଛି, ମୋତେ ଆସିକି ଗେଟ୍ ଧରିକି କହୁଛନ୍ତି, ତୁ ଘରେ ବାହାର ଥା। ମୁଁ କହିଲି କ'ଣ ପାଇଁ ବାହାରେ ରହିବି? ନା ତୋତେ କହିଲି ଥା। ମୁଁ କହିଲି କାହିଁକି ରହିବି କହୁନ, କ'ଣ ମୋର ଭୁଲ? ହଁ, ମୁଁ ଏତିକି କହିବା ଭିତରେ ସେ ସ୍କୁଟିରୁ ବାହାରିକି ମୋତେ ବାଡ଼େଇବାକୁ ଗଲେଣି। ମୋ ଝିଅ ଆସିକି ଯେମିତି ମୋତେ ପ୍ରୋଟେକ୍ଟ କରିବ ବୋଲି ଗଲା, ଝିଅକୁ ଦୁନିଆ କଥା କହିଲେ, ତୁ ଏଇଟା ଖାଇ ମରିଯା, ସେଇଟା ଖାଇ ମରିଯା, ତୋତେ ଆଗ ମାରିବି। ତାପରେ ଝିଅ ମୋତେ ପ୍ରୋଟେକ୍ଟ କରିବାକୁ ଯାଇ ତାକୁ ବି ଘୋଷାରିକି ଘରୁ ବାହାର କରିଦେଲେ। ଝିଅ ଆପଣଙ୍କୁ ସପୋର୍ଟ କଲା ବୋଲି ଝିଅକୁ ମାରିଲେ? ହୁଁ। ଆପଣ ଆପଣଙ୍କ ଘର ଲୋକଙ୍କୁ ଆଗରୁ କେବେ କହିଛନ୍ତି? ହଁ, ଘର ଲୋକଙ୍କୁ କହିଛି। ଘର ଲୋକ ଭାଇମାନେ ସବୁ ଆସିକି, ପୁତୁରାମାନେ ଆସିକି ସବୁ ମୀମାଂସା କରିକି ଯାଇଛନ୍ତି। ଗଲା ପରେ ବି 8 ଦିନ ଭଲରେ ରହିବେ, ପୁଣି ଗୋଟେ କେତେ ଏଇ ଛୋଟ ଛୋଟ କଥାରେ ହିଁ ସେ ବାହାର କରିବେ। କ'ଣ ତାଙ୍କ ମୁଣ୍ଡରେ ଚାଲୁଛି? ଅଛି କି ନିଶା ପାଣି କରନ୍ତି? ହଁ, ଡ୍ରିଙ୍କ କରନ୍ତି, ଡ୍ରିଙ୍କ କରନ୍ତି। ଅଲଗା କୌଣସି ନାରୀଙ୍କ ସାଙ୍ଗରେ? ମୁଁ କହିପାରିବିନି, ସେଇଟା ମୁଁ ଜାଣିନି। ମୁଁ ତ ଘରୁ ଯିବି ମାନେ ତାଙ୍କ ପରମିସନରେ ମୁଁ ଯିବି ନା। ଆପଣ କ'ଣ ପୁରା ସେ ତା ଭିତରେ ରଖିଥାନ୍ତି ଘର? ହଁ, ମୁଁ ସବୁବେଳେ ଘରେ। ବାହାରକୁ ଗଲା ମାନେ କ'ଣ ତାଙ୍କୁ ପଚାରିକି ଯିବାକୁ ପଡ଼ିବ? ଆପଣ କ'ଣ ସାଧାରଣ ବାହାରକୁ ଦୁଆର ମୁହଁକୁ ବାହାରିଲେ ବି ପଚାରିକି? ହଁ, ମୁଁ ଗେଟ୍ ଡେଇଁଲା ମାନେ ତାଙ୍କୁ ପଚାରିବି ଯେ ମୁଁ ଯିବି କି ଆଡ଼େ, ଫୋନ୍ କରି ପଚାରିବି। ଯଦି କହିବେ ହଁ ଯା ବୋଲି ଯିବି, ନହେଲେ ନାହିଁ ଘରେ ରହିଲି। ସ୍ୱାଧୀନତା କିଛି ନଥିଲା ଆପଣଙ୍କର? ନାଇଁ, ମୋର କିଛି ସ୍ୱାଧୀନତା ନାହିଁ। ଆପଣ ଏବେ କେତେ ଦିନ ହେଲାଣି ଆପଣ ଏଇ ଟାଇପ୍ର ଭୋଗୁଛନ୍ତି? ହଁ, ଏବେ ଆଜି ହେଇଗଲାଣି। ଆମେ 22 ତାରିଖରୁ ଘର ଛାଡ଼ିଲୁ। 22 ତାରିଖ ଦିନ ଆମକୁ ବାଡ଼େଇଲେ, 23 ତାରିଖ ଗଲା, 24 ତାରିଖ ଦିନ ମୋ ଭାଇ ଭାଉଜ ଆସି ବୁଝେଇକି ନେଲେ। ବୁଝେଇ ନେଲା ପରେ ମୁଁ ଭାଉଜଙ୍କୁ ରିକ୍ୱେଷ୍ଟ କରୁଛି, ଭାଉଜ ମୋତେ 15 ଦିନ ଟାଇମ୍ ଦିଅ, ମୁଁ ତା ପାଖରେ ରହିବାକୁ ଚାହୁଁନି, ଯାହା ହେବ କୋର୍ଟରେ ଫାଇନାଲ୍ ହେବ। ଏଇ କଥା ତାଙ୍କ ସାମ୍ନାରେ ବି ଆମକୁ କହିଲା ବାହାର, ସେ ଯେମିତି ଆଣିଥିଲ ସେମିତି ବାହାର ବୋଲି କହିଲା। ଆମେ ସେଥିରୁ ବାହାରିଲୁନି, ରହିଲୁ। ସେଦିନ ଭାଉଜ କଥା ଶୁଣି ରାତିରେ ରହିଲୁ। ତା ପରଦିନ ଭୋରୁ ଭୋରୁ ସେମିତି ଆମ ସାଙ୍ଗେ ଲଗେଇ ଆମ ଘରୁ ବାହାର କରିଦେଲା। ଆମେ ପଳେଇ ଆସିଲୁ। ଆପଣ କିଏ କିଏ ବାହାରିକି ଆସିଲେ? ଝିଅର ମୋର ବାହାରିକି ଆସିଛୁ। କ'ଣ କଲେ ତାପରେ? ଆସିକିରି ରେଲୱେ ଷ୍ଟେସନରେ ରହିଲୁ। ରେଲୱେ ଷ୍ଟେସନରେ ରହିଲା ପରେ ସେ ଜଣେ ଆମକୁ ଦେଖାହେଲେ। ଆମେ ବସିକି ଝିଅର ମୋର କାନ୍ଦୁଛୁ। କହିଲେ କ'ଣ ହେଇଛି ଆଣ୍ଟି? ମୁଁ ତାଙ୍କୁ କହିଲିନି, ଫ୍ୟାମିଲି ମ୍ୟାଟର୍ କ'ଣ କହିବି ନା, ବହୁତ ମୁଁ ଝିଅ ହେବି କୁହ ବୋଲି କହିଲାରୁ ମୁଁ ତାଙ୍କୁ କହିଲି। କହିଲା ପରେ ସିଏ ଆଣିକିରି ଥାନାରେ ଏଫଆଇଆର ଦେଲୁ। ଆପଣ ଆଜି ସକାଳୁ ଥାନାକୁ ଯାଇଥିଲେ? ଆପଣଙ୍କୁ ଥାନା ବାଲା ନେଇକି ଯାଇଥିଲେ ଆପଣଙ୍କୁ? ସିଏ ଆମକୁ ଘରେ ପଶିବାକୁ ଦେଲେନି। ମିଛରେ କହିଲେ ଯେ ମୋର ଯାହା ଜିନିଷ ନେଇଛନ୍ତି ମୋତେ ଦେଲା ପରେ ମୁଁ ତାଙ୍କୁ ଘରେ ପୁରେଇବି। ଆପଣ କ'ଣ 3 ଦିନ ହେଲାଣି ଏଇ ଡ୍ରେସ୍ରେ ଅଛନ୍ତି? ଆଜ୍ଞା, 22 ତାରିଖରୁ ଆଜି ପର୍ଯ୍ୟନ୍ତ ଏଇ ଗୋଟେ ଡ୍ରେସ୍ ମୁଁ ବି ପିନ୍ଧିଛି, ମୋ ଝିଅ ବି ପିନ୍ଧିଛି। ଆପଣଙ୍କ ଥାନା ବାଲା ସାମ୍ନାରେ ଆପଣଙ୍କୁ ଭିତରକୁ ଛାଡ଼ିଲେନି? ନା, ଥାନା ବାଲା ସାମ୍ନାରେ ବି ଛାଡ଼ିଲେନି। ଥାନା ବାଲାଙ୍କ କଥା କିଛି ଶୁଣିଲେନି? ଥାନା ବାଲା ବି ଶୁଣିଲେନି। ଆପଣ କ'ଣ ତାଙ୍କ ନାଁରେ? ଆମେ ଏବେ ଯଦି ବି ସେଠିକି ଯିବୁ, ଆମକୁ ମାରିଦେବ ସେ। ଜୀବନ ପ୍ରତି ବିପଦ ଭାବୁଛନ୍ତି? ହଁ, ମାରିଦେବ ଆମକୁ, ମା ଝିଅକୁ ବଞ୍ଚେଇବାକୁ ଦେବନି। ଏବେ କ'ଣ କରିବେ ବୋଲି? ନା, ମୁଁ ରହିବାର ହିଁ ନାହିଁ ତା ସାଙ୍ଗେ। ଆମର ଭରଣ ପୋଷଣ ଆମକୁ ଦେବ, ଆମେ ମା ଝିଅ ରହିବୁ ଅଲଗା। ଆଜ୍ଞା, ମୁଁ ମୋତେ ସିଏ ଦେବ, ମୁଁ କେସ୍ କରିଛି, ମୋତେ ସିଏ ଦେବ, ଅଧା ଦେବ, ମୁଁ ମୋ ଝିଅକୁ ନେଇ ଚଳିବି, ପୁଅ ତା ପାଖରେ ରହିବ। ସେ ଝିଅକୁ ବି ବାଡ଼ାପିଟି କରନ୍ତି? ହଁ, ଝିଅକୁ ଆଗରୁ କେବେ ବାଡ଼ାଏନି, ଏବେ 2 3 ଥର ହେଲାଣି ଏବେ ତାକୁ ଏମିତି ବାଡ଼ଉଛି। ଝିଅର ବୟସ କେତେ ହେବ? ଝିଅକୁ 18 ଚାଲିଛି। ବଡ଼ ଝିଅଟାକୁ ବାଡ଼ଉଛନ୍ତି? ଆଜ୍ଞା। ସେ ରାତି ଆପଣ ଯେତେବେଳେ ବାହାରିକିନି ଆସିଲେ, ତାପରେ ଆପଣଙ୍କୁ ଯୋଗାଯୋଗ କରିବା ପାଇଁ? ନାଇଁ, କିଛି ଆମ ସାଙ୍ଗେ କଣ୍ଟାକ୍ଟ ନାହିଁ। ଆଜି ସକାଳୁ କ'ଣ ଆପଣ ଜିନିଷ ଆଣିବା ପାଇଁ ଯାଇଥିଲେ? ଯାଇଥିଲୁ ଜିନିଷ ଆଣିବା ପାଇଁ, ଯେହେତୁ ଏତେ ଦିନ ହେଲାଣି ଟିକେ ଭଲ ଲାଗୁନି ବୋଲି। କହିଲା ମୋ ଜିନିଷ ଯାହା ନେଇଛନ୍ତି ମୋତେ ଦେଲା ପରେ, ମୁଁ ଯେଉଁ କେସ୍ କେଉଁଠି କ'ଣ ଦେଇଛନ୍ତି ମୁଁ ବି ଜାଣିନି। ସେ କେସ୍ ଦେଲା, ଫାଇନାଲ୍ ହେଲା ପରେ ମୁଁ ଘରକୁ ଏଣ୍ଟ୍ରି କରିବି ବୋଲି କହିଲେ। ଏବେ ଆପଣ ଯିବା ପାଇଁ ଚାହୁଁନାହାନ୍ତି? ନା, ମୁଁ ମରିଯିବି ପଛେ ଯିବିନି ତାଙ୍କ ପାଖକୁ। ଧନ୍ୟବାଦ। ମୋତେ ଯଦି ବେଶୀ ବାଧ୍ୟ କରିବ, ମୁଁ ସୁଇସାଇଡ଼୍ କରିଦେବି। ଧନ୍ୟବାଦ।